ଅନର୍ଥ ହୋଇଗଲା। ଆଜି ସକାଳୁ ପୁରୀ ମନ୍ଦିରରେ ପୂଜାରୀମାନଙ୍କ ହାତପଦ କାହିଁକି ଥରିଗଲା? ମୁଖ୍ୟ ପୂଜାରୀଙ୍କ ମୁହଁ ପସିନାରେ ଭିଜିଗଲା କାହିଁକି? ଭିତରକୁ ଯାଇ ଦେଖିଲା ବେଳକୁ ନଜରା କିଛି ଏମିତି ଥିଲା, ଯାହା ଦେଖିଲେ କାହାର ବି ଧଡ଼କନ ରୁକିଯିବ। ରତ୍ନଭିଦିରେ ବସିଥିବା ଆମ ଜଗନ୍ନାଥଙ୍କ ଦୁଇ ହାତ ଖାଲି ଥିଲା। ହଁ, କାଲି ରାତିରେ ଯୋଉ ସୁନା କଙ୍କଣ ଆଉ ହୀରାମତିର ଚୁଡ଼ି ପ୍ରଭୁଙ୍କୁ ପିନ୍ଧାଯାଇଥିଲା, ସେ ସବୁ ଗାୟବ। ମନ୍ଦିରରେ ସନ୍ନାଟା ଛାଇଗଲା। ରାଜା ରାଗିଗଲେ, କାହାର ଏତିକି ସାହସ? କିନ୍ତୁ ଆମ ଠାକୁର ତ ମନ୍ଦୁ ମନ୍ଦୁ ହସୁଛନ୍ତି। ତାଙ୍କର ସେଇ ବଡ଼ ବଡ଼ ଆଖି କହୁଛି, ଆରେ ଭାଇ, ତୁମେ ଏଉଠୁ ଖୋଜୁଛ, କିନ୍ତୁ ମୋ ସାମନା ତ ଆଉ କୋଉଠି ପହଞ୍ଚି ସାରିଲାଣି। ଏହି କାହାଣୀ ଆରମ୍ଭ ହେଉଛି ପୁରୀର କିଛି ଦୂର ଏକ ଛୋଟ ଗାଁରେ। ସେଠି ଏକ ଭଙ୍ଗା ରୁଜା ଝୋପଡ଼ିରେ ରହୁଥିଲା ଅନାଥ ଝିଅ ତୁଳସୀ। ତୁଳସୀର ଏ ଦୁନିଆରେ କେହି ନଥିଲେ, ନା ମା ନା ବାପା। ବାସ୍, ଘରର କୋଣରେ ଥିବା ଜଗନ୍ନାଥଙ୍କ ଏକ ପୁରୁଣା ଛବି ହିଁ ତାର ସାହାରା ଥିଲା। କାଲି ତୁଳସୀର ବିବାହ ଥିଲା। ଗାଁ ଲୋକ ମିଶିକରି ଯେମିତି ତେମିତି ବାହାଘରଟା ଠିକ୍ କରିଦେଇଥିଲେ। କିନ୍ତୁ ତୁଳସୀ ପାଖରେ ପିନ୍ଧିବା ପାଇଁ ଗୋଟିଏ ତମ୍ବା ମୁଣ୍ଡି ବି ନଥିଲା। ତୁଳସୀ କାନ୍ଦୁଛି ଆଉ ପ୍ରଭୁଙ୍କୁ କହୁଛି, ହେ ଜଗତର ନାଥ, ତୁମେ ତ ପୁରେ ବ୍ରହ୍ମାଣ୍ଡର ପିତା। ଆଜି ନିଜର ଝିଅକୁ ଏମିତି ବିଦା କରିବ? ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ତେବେ କ'ଣ ମତେ ଏମିତି ଖାଲି ହାତ? ମନ୍ଦିରରେ ଜଗନ୍ନାଥଙ୍କ ହୃଦୟ ତରଳିଗଲା। ସେ ଭାବିଲେ, ମୋ ଝିଅ କାନ୍ଦୁଛି ଆଉ ମୁଁ ଏଠି ସୁନା କଙ୍କଣା ପିନ୍ଧି ଶୋଇଛି। ଧିକ୍କାର ଗତେ। ଠିକ୍ ସେତିକି ବେଳେ ପ୍ରଭୁ ଏକ ଲୀଳା ରଚିଲେ। ରାତି ଅଧାରେ ତୁଳସୀର ଦ୍ୱାର ଖଟ ଖଟ ହେଲା। ତୁଳସୀ ଡରୁ ଡରୁ ଦ୍ୱାର ଖୋଲିଲା। ଦେଖିଲା, ସାମ୍ନାରେ ଏକ ସାଉଁଳା ରଙ୍ଗର ଗୋଲା ଗୋଲା ଆଖି ଥିବା ମଣିହାରା, ଚୁଡ଼ି ବିକାଳି ଠିଆ ହୋଇଛି। ତାଙ୍କର ମୁହଁରେ ଏମିତି ଚମକ ଥିଲା ଯେ ଅନ୍ଧାରରେ ବି ଉଜ୍ଜଳ ଲାଗୁଥିଲା। ସେଇ ମଣିହାରା ହସିକରି କହିଲା, ଆରେ ବିଦ୍ୟା, ଡରାନି। ମୁଁ ତୋର ମାମୁଁ ଘର ଗାଁରୁ ଆସିଛି। ଶଗୁନର ଚୁଡ଼ି ନେଇ ଆସିଛି। ତୁଳସୀ ହଇରାଣ ହେଇଗଲା। ମାମୁଁ? ମୁଁ ତ କେହି ନାହାନ୍ତି। ମଣିହାରା କହିଲା, ଆରେ ପାଗଳୀ, ତୁ ଭୁଲିଗଲୁ କି? ମୁଁ ତା ସବୁ ମନେ ରଖେ। ଲେ, ଏବେ ହାତ ଆଗକୁ କର। ସେଇ ମଣିହାରା ତୁଳସୀ ହାତରେ ସୁନା ଆଉ ହୀରାର କଙ୍କଣା ପିନ୍ଧେଇଦେଲା। ତୁଳସୀକୁ ସେହି ସ୍ପର୍ଶରେ କିଛି ଅଦ୍ଭୁତ ଲାଗିଲା। ତୁଳସୀ କହିଲା, କାକା, ଏଇଟା ତ ଭାରି ଦାମୀ। ମୁଁ ଗରିବା ଝିଅ, ପଇସା ଦେଇପାରିବିନି। ମଣିହାରା ହସିଲା, ଆରେ ପାଗଳୀ, ଝିଅଠାରୁ କେହି ପଇସା ନିଏ କି? ଏଇଟା ତୋର ବାପା ପଠେଇଛନ୍ତି, ତାଙ୍କର ଆଶୀର୍ବାଦ ବୋଲି ବୁଝିନେ। ତୁଳସୀ ବାସ୍ ତାଙ୍କୁ ଚାହିଁ ରହିଲା। ଆଉ କିଛି ସମୟ ପରେ ମଣିହାରା ଅନ୍ଧାରରେ ଗାୟବ ହୋଇଗଲେ। ସକାଳୁ ଗଣରେ ହୁଲ୍ଲା ହେଲା, ଦେଖ, ଏହି ଅନାଥ ତୁଳସୀ ହଟରେ ରାଜା ମହାରାଜାଙ୍କ କଙ୍କଣା କୋଉଠୁ ଆସିଲା? ଅନ୍ୟପଟରେ ମନ୍ଦିରର ପୂଜାରୀମାନେ ପାଗଳାଙ୍କ ପରି ଚୋରକୁ ଖୋଜୁଥିଲେ। ଯେତେବେଳେ ସେମାନେ ତୁଳସୀ ହାଟରେ ପ୍ରଭୁଙ୍କ କଙ୍କଣା ଦେଖିଲେ, ସେମାନେ ଚିଲ୍ଲାଇ ଉଠିଲେ, ଧରୁ ଏହି ଚୋରୁଣୀକୁ! ଇଏ ପ୍ରଭୁଙ୍କ ଗହଣା ଚୋରି କରି ଆଣିଅଛି। ୟାକୁ ରାଜାଙ୍କ ପାଖକୁ ନେଇ ଚାଲ। ସିପାହୀମାନେ ତୁଳସୀକୁ ଘାସିଟି ଘାସିଟି ରାଜା ଗଜପତିଙ୍କ ଦରବାରକୁ ନେଇଗଲେ। ତୁଳସୀ କାନ୍ଦୁଛି, କିନ୍ତୁ କେହି ତାର କଥା ଶୁଣୁନାହାନ୍ତି। ରାଜା ଗଜପତି ରାଗରେ ନିଆନ ହୋଇଯାଇଥିଲେ। କାହାର ଏତିକି ସାହସ ମୋ ପ୍ରଭୁଙ୍କ କଙ୍କାଣ ଛୁଇଁବା ପାଇଁ? ରାଜା ଖଣ୍ଡା ବାହାର କରି ପଚାରିଲେ, ସତ କହ ଝିଅ, ଏ କଙ୍କାଣ ତୋର ପାଖକୁ କେମିତି ଆସିଲା? ନଥିଲେ ଏବେ ତୋର ମୁଣ୍ଡ କାଟିଦେବି। ତୁଳସୀ ଥରି ଥରି କାନ୍ଦିକରି କହିଲା, ମହାରାଜ, ମୁଁ ଚୋରିଣୀ ନୁହେଁ। ରାତିରେ ଜଣେ ସାଉଳା ରଙ୍ଗର ମଣିହାର ଆସିଥିଲେ। ସେ କହିଲେ ମୋ ବାପା ପଠେଇଛନ୍ତି। ରାଜା ପଚାରିଲେ, ସେ କେମିତି ଦେଖାଯାଉଥିଲା? ସତ କରି କହ। ତୁଳସୀ ସୁବକି ସୁବକି କହିଲା, ମହାରାଜ, ସେ ବହୁତ ସୁନ୍ଦର ଥିଲା। ତାଙ୍କର ଆଖି ବଡ଼ ବଡ଼ ଗୋଲ ଥିଲା ଆଉ ପଲକ ପଡ଼ୁନଥିଲା। ତାଙ୍କର ମୁହଁରେ ଗୋଟିଏ ତେଢ଼ା ହସ ଥିଲା ଆଉ ତାଙ୍କ ଦେହରୁ ଚନ୍ଦନ ତୁଳସୀର ଅଦ୍ଭୁତ ବାସ୍ନା ଆସୁଥିଲା। ଯେତେବେଳେ ତୁଳସୀ ଏହି ହୁଳିଆ ବତେଇଲା, ରାଜାଙ୍କ ହାତରୁ ଖଣ୍ଡ ଖସିଗଲା। ରାଜା ଆଉ ମୁଖ୍ୟ ପୂଜାରୀ ପରସ୍ପରକୁ ଚାହିଁଲେ। ସେମାନେ ବୁଝିଗଲେ କି ବଡ଼ ଗୋଲ ଆଖି ଆଉ ଚନ୍ଦନ ବାସ୍ନା, ଏଇଟା ଆମ ଜଗନ୍ନାଥ। ରାଜା ଆଉ ପୂଜାରୀମାନେ ଦୌଡ଼ିକରି ମନ୍ଦିରକୁ ଗଲେ। ଗର୍ଭଗୃହ ଦ୍ୱାର ଖୋଲି ଦେଖିଲେ, ପ୍ରଭୁଙ୍କ ହାତ ଖାଲି, କିନ୍ତୁ ତାଙ୍କ ପୀତାମ୍ବରରେ ହଳଦୀ ଆଉ କୁମକୁମର ଦାଗ ଲାଗିଛି। ମନ୍ଦିର ଭିତରେ ଗୋଟେ ଛୋଟ ଚିଠି ମିଳିଲା। ସେଥିରେ ଲେଖାଥିଲା, ଆରେ ଗଜପତି, ତୁମେ ତ ଶୋଉଥିଲା, କିନ୍ତୁ ମୋ ଝିଅର ବାହାଘର ଥିଲା। ବାପା ହୋଇ କନ୍ୟାଦାନଟା ମୋତେ ହିଁ କରିବାକୁ ପଡ଼ିଲା ନା। ଏ କଙ୍କଣ ମୁଁ ହିଁ ତାକୁ ଶଗୁନରେ ଦେଇଛି। ଖବରଦାର, ଯଦି ମୋ ଝିଅକୁ କେହି ଚୋର କହିବ। ରାଜା ଏହା ଶୁଣି ଘୁଣ୍ଟୁଣିରେ ପଡ଼ିଗଲେ। ତାଙ୍କର ଆଖିରୁ ଲୁହ ଝରିଗଲା। ହେ ପ୍ରଭୁ, ଆମେ ଯାହାକୁ ଚୋର ଭାବୁଥିଲୁ ସେ ତ ଆପଣଙ୍କର ଲାଡଲି ଝିଅ। ଆମେ ଅନ୍ଧାର ଥିଲୁ। ରାଜା ଦୌଡ଼ି କରି ବାହାରକୁ ଆସିଲେ ଆଉ ତୁଳସୀର ପାଦ ତଳେ ପଡ଼ିଗଲେ। ସେ କହିଲେ, ମୋତେ କ୍ଷମା କରିଦିଅ ଦେବୀ, ତୁମେ ସାଧାରଣ ଝିଅ ନୁହେଁ, ତୁମେ ତ ଜଗନ୍ନାଥଙ୍କ ଝିଅ। ଆଜିଠାରୁ ମୁଁ ତୋରା ବାପା ହୋଇ ତୋରା ବାହାଘର କରିବି। ସେଇଦିନ ରାଜା ନିଜେ ବାପା ହୋଇ ବହୁତ ଧୁମଧାମରେ ତୁଳସୀର ବିବାହ କରିଲେ। ପୁରୀ ପୁରୀ ସହର ଦେଖିଲା ଯେମିତି ଗୋଟିଏ ଅନାଥ ଝିଅର ଡୋଳି ସେହି ମହଲରୁ ବାହାରୁଛି। ରାଜା ନିଜେ କନ୍ୟାଦାନ କଲେ। ଜଗନ୍ନାଥଙ୍କ ମୁହଁରେ ସେଇଦିନ ଗୋଟିଏ ଅଲଗା ଚମକ ଥିଲା, ଯେମିତି ସେ କହୁଛନ୍ତି, ଦେଖିଲ ତ, ମୋ ଭକ୍ତ କେବେ ବି ଅନାଥ ନୁହେଁ। ସମସ୍ତ ଗାଁ ଲୋକ ଜୟ ଜଗନ୍ନାଥ ଧ୍ୱନିରେ କମ୍ପ ଏମିତି ଆମର ଜଗନ୍ନାଥ, ଯେ କି ଭକ୍ତ ପାଇଁ ରାଜାରୁ ରଙ୍କ ଆଉ ଭଗବାନରୁ ମଣିହା।